ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦୁଃଖଦ ଖବର ନିଶ୍ଚିତ ଭାବରେ ଆମେ କହିପାରିବା, ଶବକୁ ଅବମାନନା କରାଯାଉଛି। ବ୍ରିଜ୍ ଉପରୁ ତଳକୁ ଶବକୁ ଫୋପାଡ଼ି ଦେଉଛନ୍ତି ଆମ୍ବୁଲାନ୍ସ କର୍ମଚାରୀ, ଯେଉଁ କରୋନା ଶବ ରହିଛି। ମହାମାରୀ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଫଣା ଟେକିଥିଲା ବେଳେ କିଛି ଲୋକଙ୍କ ଦାୟିତ୍ୱହୀନତା ସାମ୍ନାକୁ ଆସିବାରେ ଲାଗିଛି। ଗଙ୍ଗା ଓ ଯମୁନା ନଦୀରେ ଶହ ଶହ ଶବ ଲୋକମାନେ ଭସାଇ ଦେଉଛନ୍ତି। ଉତ୍ତରପ୍ରଦେଶ ଓ ବିହାରରେ ବିଭିନ୍ନ ସ୍ଥାନରେ ନଦୀରେ ଶବ ଭାସୁଥିବା ଘଟଣା ସାମ୍ନାକୁ ଆସିଥିବା ସମସ୍ତଙ୍କୁ ଚିନ୍ତା ବଢ଼ାଇ ଦେଇଛି। କାହିଁକିନା ଏହାଦ୍ୱାରା କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ବହୁତ ରହିଛି। ଏସବୁ ଭିତରେ ଯେଉଁ ଆମ୍ବୁଲାନ୍ସ କର୍ମଚାରୀ ରହିଛନ୍ତି, ଶବ କେମିତି ନଦୀରେ ଫିଙ୍ଗି ଚାଲିଯାଉଛନ୍ତି ତା'ର ଭିଡ଼ିଓ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ବଲିଆକୁ ଲାଗିଥିବା ବିହାରର ସାରନ୍ ସ୍ଥିତ ଜୟପ୍ରଭା ସେତୁରେ ଏପରି ଘଟଣା ଘଟିଛି। ବିହାରର ବିଜେପି ସାଂସଦ ଜନାର୍ଦ୍ଦନ ସିଂହ ସିଗ୍ରିୱାଲ କହିଛନ୍ତି, ବ୍ରିଜ୍ ଉପରୁ କରୋନା ରୋଗୀଙ୍କ ଶବକୁ ଆମ୍ବୁଲାନ୍ସରେ ଆଣି ନଦୀରେ ଫିଙ୍ଗା ଯାଉଛି। କେବଳ ଏହି ଘଟଣା ଗୋଟିଏ ନୁହଁ, ୟୁପି ସୀମାକୁ ସଂଯୋଗ କରୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍ ଜୟପ୍ରଭା ସେତୁ ବର୍ତ୍ତମାନ କୋଭିଡ୍ ସଂକ୍ରମିତ ଶବକୁ ନିଷ୍କାସନର ମାଧ୍ୟମ ପାଲଟିଛି। ତେଣୁ ସାରନ କର୍ତ୍ତୃପକ୍ଷ ଏହାପରେ ଧ୍ୟାନ ଦିଅନ୍ତୁ, ନଦୀକୁ ଯେମିତି କେହି ଶବ ନ ଫୋପାଡ଼ନ୍ତୁ, ତାପରେ ଗୁରୁତ୍ୱ ଦିଅନ୍ତୁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏପରି ଘଟଣା ପାଇଁ ଉଭୟ ବିହାର ଓ ଉତ୍ତରପ୍ରଦେଶ ଦାୟୀ, କାରଣ ଉଭୟ ରାଜ୍ୟର ଆମ୍ବୁଲାନ୍ସ ଶବକୁ ଆଣି ବ୍ରିଜ୍ର ତଳକୁ ଫିଙ୍ଗିଦେଇ ଚାଲିଯାଉଛନ୍ତି, ଫଳରେ ନଦୀର କରୋନା ରୋଗୀଙ୍କର ଶବ ଭାସୁଛି। ଏହାକୁ ପଶୁପକ୍ଷୀଙ୍କ ଠାରୁ ସାଧାରଣ ଲୋକ ମଧ୍ୟ ବ୍ୟବହାର କରୁଛନ୍ତି, ତେଣୁ ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ବଢ଼ିବାର ଆଶଙ୍କା ସେମାନେ କହିଛନ୍ତି। ତେଣୁ ବିହାରର ବକ୍ସର ଦେଇ ପ୍ରବାହିତ ଗଙ୍ଗା ନଦୀରେ ଗତକାଲି ମୁଁ କହିଥିଲି, ଯେଉଁଟା ମାନେ ଶହ ଶହ ଶବ ଭାସିଥିବାର ଦେଖିବାକୁ ମିଳିଥିଲା, ସେହିପରି ଉତ୍ତରପ୍ରଦେଶର ନଦୀକୂଳିଆ ଲୋକ ଶବଗୁଡ଼ିକୁ ଏପରି ଭସାଇ ଦେଇଥିବା ପ୍ରଶାସନ ଆକଳନ କରିଥିଲା। ଗତକାଲି ରାତି ତମାମ ନଦୀରୁ ପ୍ରାୟ 71 ଶବ କଢ଼ାଯାଇ ଏଗୁଡ଼ିକୁ ବ୍ୟବଚ୍ଛେଦ ପରେ ସତ୍କାର କରାଯାଇଥିଲା। ଏଭଳି ସେହିପରି ସେମାନଙ୍କର ପରିଚୟ ପାଇଁ DNA ସଂଗ୍ରହ କରି ରଖାଯାଇଥିବା ଜଣାପଡ଼ିଛି। ନିଶ୍ଚିତ ଭାବରେ ଆମେ ଏଇଟା କହିପାରିବା ଗୋଟେ ଦୁଃଖଦ ଖବର, ମାନେ ଶବକୁ କେମିତି ଭାବରେ ଫିଙ୍ଗୁଛନ୍ତି, ଜଙ୍ଗଲରେ ଫିଙ୍ଗାଯାଉଛି, ପାଣିରେ ଫିଙ୍ଗାଯାଉଛି, ବ୍ରିଜ୍ ଉପରୁ ଫିଙ୍ଗାଯାଉଛି, ତ କେଉଁଠି କୁକୁର ପଶୁ ପକ୍ଷୀ ଖାଇଯାଉଛନ୍ତି, ତ ଏସବୁ ଦ୍ୱାରା କ'ଣ ମାନେ ସବୁଠାରୁ ଆହୁରି ମାନେ ଶବ ଫିଙ୍ଗିଦେବା ଦ୍ୱାରା ଆମେ ଭାବୁଛେ କି ନାଇଁ ଶବ ଫିଙ୍ଗିଦେଉଛେ ତ କରୋନା ଚାଲିଗଲା, ସେଇଟା ବି ନୁହଁ। କାରଣ ଯେଉଁଠି ଯାହା ଫିଙ୍ଗାଯାଉଛି ତ ପାଣିରେ ଫିଙ୍ଗାଯାଉଛି, ସେ ପାଣିକୁ ଲୋକମାନେ ୟୁଜ୍ କରୁଛନ୍ତି, ତ ସେ ପାଣିରୁ ଲୋକଙ୍କୁ କରୋନା ବ୍ୟାପିବାର ବହୁତ ସମ୍ଭାବନା ରହିଛି। କାରଣ ଏହା ଉପରେ ଯଦି ସରକାର ବହୁତ ଶୀଘ୍ର ପଦକ୍ଷେପ ନ ନେବେ, ତାହେଲେ ଆଗକୁ ଆହୁରି କରୋନା ବଢ଼ିବାର ଚାନ୍ସ ରହିଛି। କାରଣ ଏସବୁକୁ ନିଶ୍ଚିତ ବହୁତ ଶୀଘ୍ର ବନ୍ଦ କରିବା ଉଚିତ ୟୁପି ସରକାର। ତ ଆପଣମାନଙ୍କ ମତରେ କ'ଣ ରହିଛି ନିଶ୍ଚିତ